ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୁଶଲ ଘିପୁର ବି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ମୁଇଁ ଦୁଇଟା କଥାନି କହବାର୍ ଲାଗି ଚାହୁଁଛେଁ। ସେ କଥାନିରେ କିଛି ଶିକ୍ଷା ଅଛି। ଗୁଟେ ସତୀର କଥା କହବାର୍ ଲାଗି ଚାହୁଁଛେଁ। ବେଲେ ଗୁଟେ ସତୀ ନାରୀ ଚାହିଁଲେ ସବୁ କିଛି କରିପାରସି। ନିଜର ସ୍ୱାମୀର ଜୀବନ ରକ୍ଷା କରବାର୍ ଲାଗି ଯମ୍ ସାଙ୍ଗେ ବି ଲଢ଼େଇ କରିପାରସି ବସନ୍ ଯେ, ହେଟା ସତ୍ କଥା ଏ। ଗୁଟେ ସତ୍ ଘଟଣା ଏଇଟା। ଆଉ ଆମର୍ ଇନର୍ ଗୁଟେ ପାଖେ ଗୁଟେ ବୁଢ଼ୀ କୁମନା ବୋଲି ଗାଁଟେ ଅଛେ, ଇନୁ 11 କିଲୋମିଟର। ବେଲେ ସେନର୍ ଶିବ ଭଗବାନ ପୁରା ପ୍ରତ୍ୟକ୍ଷ ଆନ୍, ଲିଙ୍ଗ ଫୁଟା ମନ୍ଦିର ଆନ୍ ସେନର୍। ତାର୍ ମାନେ ବେଲେ ସିଏ ଭଗବାନ ପାତେଲେଶ୍ୱର ବସନ୍ ସେ ଶିବ ମହାପ୍ରଭୁକେ। ବେଲେ ସେ ପାତେଲେଶ୍ୱରର ମହିମା ମୁଇଁ ବଖାଣ କରିମି ଆପଣମାନଙ୍କର ଆଗରେ। ସେ ସତୀ ନାରୀ ବିଷୟରେ କହେମି। ଗୁଟେ ପୂଜା ପାଠ କରି ଯାଉଥିଲେ ଗୁଟେ ଯଜମାନଟିଏ, ଗୁଟେ ପଣ୍ଡିତଟେ। ସେ ହଠାତ୍ କାଣା ହେଲା, ତାଙ୍କର ଗୋଡ଼ ହାତ ଅଚଲ ହେଇଗଲା। ସେ ବସି ରହିଲେ। ବସି ରହିଲେ ଯେ ତାଙ୍କ ସ୍ତ୍ରୀଟା ବହୁତ ସତୀଆନ୍, ସ୍ୱାମୀର ଦୁଃଖ ଦେଖି ନି ପାରିଲେ। ସ୍ୱାମୀ ଗୋଡ଼ ହାତ ନି ଚଲ୍ଲାନ, କିଛି କରି ନି ପାରିଲେ। ବେଲେ ପାତଲେଶ୍ୱର ଭଗବାନ ଠାନେ ଆସିକରି 7 ଦିନ ତକ୍ ପୁରା ପାଲ ପଡ଼ିଲେ, ନି ଖାଇ ନି ପିଇ କରି। ଏଇଟା ସତ୍ ଘଟଣା ଏ। ନି ଖାଇ ନି ପିଇ କରି ସେ ସତୀ ନାରୀ ପାଲ ପଡ଼ିଲେ ଆଉ ଗୁଟେ ପଦ୍ମ ପାଣି ପିଇ କରି। ବେଲେ ଆମରି ହାତେ ଯେତେ ପେନ୍ ହେବା, ଗୁଟେ ପଦ୍ମ ପାଣି ସେ ଭଗବାନକେ ବି ଭୋଗ ନି ଲଗା ହୁଏ। ଯେତେବେଲେ ଭକ୍ତ ପାଲ ପଡ଼ିଥିସି ବେଲେ ଭଗବାନକେ ବି ଭୋଗ ନି ଲଗା ହଉଥେ। ଗୁଟେ ପଦ୍ମ ପାଣି ଦିଆ ହେଉଥିଲା ଆଉ ସେ ନାରୀକେ ଗୁଟେ ପଦ୍ମ ପାଣି ସକାଳୁ ଗାଧି କରି ହେଲେ ଦିଆଯାଉଥିଲା। 4 ବଜେ ସବେ ଉଠବାର୍ ଆଗରୁ ଗାଁରୁ ଗାଁନ ସେ ଗାଧି ଆସନ୍। ଏଖଣି କପଡ଼ା ପିନ୍ଧିକରି ବସବେ ବସବେ ସେ ମନ୍ଦିର। ଗୁଟେ ମନ୍ଦିର ଅଛେ ଗମ୍ଭୀରା, ତାପରେ ମଝାରେ ଗୁଟେ ଏନ୍ତା ଅଛେ ଛୋଟ କୋଠରୀ ବାଗିର, ତାପରେ ଫେର୍ ବଡ଼ ବାରଣ୍ଡାଟେ ଅଛି ଯେ ସେ ଦୁଇ ନମ୍ବର ନ ଯେନ୍ ଅଛେ ଗୁଟେ ମଝାରେ କୋଠି ବାଗି, ସେ ଗମ୍ଭୀରାର ଆଗରେ ସେ ପଡ଼ିଥିବେ ଗୁଟେ କନେ ଆଉ ଶିବ ନାମ ଜପ କରୁଥିବେ। ହେନ୍ତା କରି କରି ପୁରା ଭଗବାନ ପରୀକ୍ଷା ବି ବହୁତ ନେସନ୍। ରାତି ହେଲେ ସବେ ପଲେଇ ଗଲେ ପୂଜାରୀ ମାନେ ମନ୍ଦିର ବନ୍ଦ କରିକି ପଲାବେ। ସେ ତ ପାଲ ପଡ଼ିଛନ୍ ବେଲେ ଅନ୍ଧାର କରିଦେବେ ଆଉ ପଲାବେ। ବେଲେ ମହାପ୍ରଭୁ ପରୀକ୍ଷା କରବାର୍ ଲାଗି ପରେ ସେ ନ ପୁରା ବାଘ ମାନେ ବାହାରିବେ ପରି, ଆସିକରି ଡରାଲା ବି କରିବେ, ଇ ପଲାବା ବୋଲି କରି ପରୀକ୍ଷା ନେସନ୍। ସେଟା ଏଡ଼େ ଏଡ଼େ ବଡ଼ ବଡ଼ ସାପ ମାନେ ଆଇବେ ପରି ଓ ତାଙ୍କର ଆଗରେ ପରେ ସେ ସାପ ମାନେ ଫଁ ଫଁ କରିକି ଫେନ୍ ତୁଲବେ। ତାପରେ ତାଙ୍କର ଦିହି ସାରା ପରେ ଗୁରେଇବେ ସାପ ମାନେ, ତିନିଟା ଚାରିଟା ସାପ। ତଥାପି ବି ସେ ସତୀ ନାରୀ କିଛି କେ ଭୃକ୍ଷେପ ନି କଲେ ଆଉ କିଛି କେ ନି ଡରଲେ। କଲି ଯୁଗେ ହେନ୍ତା ସତୀ ଗୁଟେ ବାହାରବାଟା ବି ବହୁତ ମୁସ୍କିଲ ଏ। ଆଉ ସେ 7 ଦିନ ତକ୍ ପୁରାଲେ ତାକର ତପସ୍ୟା। ତାପରେ ରାତି ଭଗବାନ ଆସିକରି ଉଷ ଦେଲେ। ବେଲେ ଏନ୍ତା ପାଲ ପଡ଼ିଥାନ୍ ବେଲକେ ଜରିବୁଟି ଗୁଟେ ଥୁଆ ହେଇଥାଏ ଆଉ ସପନା ହେଲା। ପାତଲେଶ୍ୱର ସପନା ଦେଲେ ଯେ ଇଟା ଇ ଜରିବୁଟି ମଖେଇ ଦେବୁ ତୋର ସ୍ୱାମୀକେ ଯେ ତାର ଗୋଡ଼ ହାତ ଭଲ ହେବା। ତୋର 7 ଦିନ ପୁରଲା, ମୁଇଁ ତୋର ସେବାରେ ସନ୍ତୁଷ୍ଟ ହେଲି ବୋଲ କରି। ବେଲକେ ହଁ ବୋଇଲେ ସେ ନାରୀ ଆଉ ଗଲେ ଆଉ ସେ ପୂଜାରୀକେ ମଖାମି ବୋଲୁଥିଲେ। ସେ ପୂଜାରୀ ଟିକେ ନିଷ୍ଠୁର ବାଇଟା, ସେ ସତ୍ ନି କଲେ ପରି। ଇଟା ଗୁଟେ କାଣା ଆନିଛୁ ମତେ ମଖାବାର୍ ଲାଗି, ମୁଇଁ ନି ମାଖେ, ଯା ବୋଇଲେ ପରି। ଆଉ ନି ମାଖିଲି ପରି। ବେଲକେ ଫେର୍ କେ ପରେ ଥରେ ତାର ଥରେ ଗୋଟା ବେକାର ହେଇଗଲା ବୋଇଲେ ପରେ ହାର ନି ମାରଲେ। ଆଉ ଥରେ ଗଲେ ପରେ ହେନ୍ତା 7 ଦିନ ଫେର୍ ବସିଲେ। ବେଲକେ ଆଇଲେ ଭଗବାନ, ହେନ୍ତା ଔଷଧ ଦେଲେ। ବେଲେ ପରେ ନିଜେ ତାପରେ ସେ ନାରୀ ପରେ ବୋଇଲେ, ଆଉ ମୋର୍ କଥାକେ ମୋର୍ ସ୍ୱାମୀ ସତ୍ ନି କରବାର୍, ତୁମେ ଚାଲ ଦେଇଦେବ ବୋଇଲେ ପରି। ବେଲକେ ପାତଲେଶ୍ୱର ପରେ ଗୁଟେ ବ୍ରାହ୍ମଣ ଭେସିଲେ ପରି। କେତେ ସତ୍ ଅଛେ ଇନର୍ ପାତଲେଶ୍ୱର, ତାମାନେ ଶିବ ଭଗବାନ କେତେ ସତ୍ ଅଛନ୍ ବୁଦ୍ଧି କୁମନାର। ତାପରେ ସେ ବ୍ରାହ୍ମଣ ଭେସି କରି ପରି ଆଇଲେ ପାତଲେଶ୍ୱର ଆଉ ତାର ସ୍ୱାମୀ ଶୁଇଥିଲେ ବୋଲକେ ରାତି ଗୁଡ଼େ ହାତେ ମଖେଇ ଦେଲେ ପରେ ସେ ଚିରିମୁଲିକେ ଆଉ ଅନ୍ତର୍ଧ୍ୟାନ ହେଇଗଲେ। ବେଲ୍କେ ତାଙ୍କର୍ ସ୍ୱାମୀ ଫେର୍ ପରେ ତାଙ୍କର୍ ଗୋଡ଼୍ ହାତ୍ ପରେ ଠିକ୍ ହେଲା, ଫେର୍ କେ ଭଲ୍ ହେଲେ। ବେଲେ ଏନ୍ତା ବି ଜୀବନ୍ତ ଉଦାହରଣ ମାନେ ଅଛନ୍, ସତୀ ନାରୀମାନେ ଅଛନ୍, ଆଉ ଭଗବାନ୍ ବି ସତ୍ ଅଛନ୍ ଦୁନିଆରେ। ନେହା ତ ଏତ୍କି ବଡ଼୍ ଦୁନିଆ ନେଇ ଚାଲ୍ତା ଯଦି ମିଛ୍ ଥିତେ ବେଲେ। ହେଲେ ପରୀକ୍ଷା ବହୁତ୍ ନେସନ୍। ସେ ଯଦି ଡରିକରି ଭାଗି ଆସିଥିତେ, ବାଘ୍ ଗୁଟେ ବାହାରିଲାନ ମନ୍ଦିର୍ନୁ ବୋଲିକରି ବେଲେ ସେଟା ହେଇଥିତା କେଁ? ସେ ଦୃଢ଼ ସଂକଳ୍ପ ଏକା କରିଥିଲେ, ନାଇଁ, ମୁଇଁ ଯେନ୍ତା ହେଲେ ବି 7 ଦିନ୍ କର୍ମି ବୋଲିକରି। ବେଲେ ମୁଇଁ ଯେନ୍ ସତୀର କଥାନି କହିଲି, ଆପଣମାନଙ୍କୁ କେନ୍ତା ଲାଗ୍ଲା? ଇଟା କଥାନି ନି, ସେଇଟା ସତ୍ ଘଟଣା ଏ। ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ନିଜର ମତାମତ ଦେବେ। ଭଲ୍ ଲାଗଲେ ଲାଇକ୍ ଗୁଟେ ଜରୁର କରିବେ। ରହିଲି, ଜୁହାର।